ଏବଂ ଅସହାୟ ମଣିଷଟିଏ ହାରିଯାଏ ସେତିକି ବେଳେ ଯେତେବେଳେ ମରିଯାଏ ତାର ସବୁ ଆଶା, ବନ୍ଦ ହୋଇଯାଏ ଭରସା ଏବଂ ଆଶ୍ୱାସନର ବାଟ। ଆବଶ୍ୟକତା ବେଳେ ମିଳେନି ଆର୍ଥିକ ସହାୟତା। ହଁ, ଖୋର୍ଦ୍ଧା ଜିଲ୍ଲା ଜଟଣୀର ଏମିତି ଏକ ପରିବାରର କଥା କହିବୁ ଆମେ। ଦେଖେଇବୁ ନୂଆପଡ଼ାର କିଡ୍ନି କବଳିତ ଏକ ଗାଁର ଦୁର୍ଦ୍ଦଶା। ଭଦ୍ରକ ସାଳିନ୍ଦୀରେ ସରୁଣୀ ସେତୁ, ବାଲେଶ୍ୱର ରେମୁଣା ଶିଳ୍ପାଞ୍ଚଳରେ ଅଣନିଶ୍ୱାସୀ ପଥିକ ଏବଂ ବୌଦ୍ଧର ଅନ୍ଧାରୀ ଗାଁର କାହାଣୀ କହିବୁ। ଆଶା କରିବୁ ଏ ସବୁ ରିପୋର୍ଟ ଦେଖିବା ପରେ ଲୋକଙ୍କ ଦୁଃଖ ବୁଝିବ ପ୍ରଶାସନ, ଗରିବ ପରିବାରକୁ ମିଳିବ ଆର୍ଥିକ ସହାୟତା ଆଉ ପୂରଣ ହେବ ଗାଁ ଲୋକଙ୍କ ଦାବି। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଣିମା ଶୁଣିମା ହେଉ। ଜୀବନ ଯୁଦ୍ଧରେ ସଂଘର୍ଷ କରୁଛନ୍ତି ଅନେକ ମଣିଷ, ହେଲେ ଆମେ ଯେଉଁ ପରିବାରର କଥା କହିବୁ ତାହା ଆପଣଙ୍କୁ ଲୁହରେ ଡୁବାଇ ଦେବ। ଦୁଃଖ ତ ସମସ୍ତଙ୍କ ପାଇଁ ଆସେ, ହେଲେ ଦୁଃଖର ପାହାଡ଼ ଖୁବ୍ କମ୍ ଲୋକଙ୍କ ମୁଣ୍ଡରେ ଭାଙ୍ଗି ପଡ଼େ। ନିରାଶା ତ ଅନେକ ହୁଅନ୍ତି, କିନ୍ତୁ ଆଶା ଥାଇ ହତାଶା ହୁଅନ୍ତି କୁଚିତ। ସେମିତି କିଛି ଯନ୍ତ୍ରଣା ଆଉ ଦୁଃଖର ସାଗରରେ ପହଁରୁଛନ୍ତି ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ମୁଦୁଲି ସାହିର ଏକ ପରିବାର। କାହିଁକି, ଆସନ୍ତୁ ଦେଖିବା। କେତେ ନିଷ୍ଠୁର ହୋଇପାରେ ବିଧାତା, କେତେ ଯନ୍ତ୍ରଣାଦାୟକ ହୋଇପାରେ ଜୀବନ, ଆଉ କେତେ ଦୁଃଖ ସହିପାରେ ମଣିଷ, ଏ ଦୃଶ୍ୟ ତାର ଜ୍ୱଳନ୍ତ ଉଦାହରଣ। ଆପଣ ଶୁଣିଲେ ଜାଣିବେ, ଆପଣ ବୁଝିଲେ ବିଚାର କରିବେ, ଗୋଟିଏ ପରିବାର କେମିତି ମରି ମରି ବଞ୍ଚୁଛି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ପୋଡ଼ାପଡ଼ା ମୁଦୁଲି ସାହିର ବୃନ୍ଦାବନ ମୁଦୁଲିଙ୍କ 10 ବର୍ଷର ଝିଅ ବର୍ଷା ରାଣୀ। ବର୍ଷା ଏବେ ବାକ୍ ଶୂନ୍ୟ, 2.5 ବର୍ଷ ବିତିଗଲାଣି, ବିଛଣାରେ ବିତୁଛି ବର୍ଷାର ଜୀବନ। ବର୍ଷା ଦେଖୁଛି କିନ୍ତୁ ବୁଝୁନି, ବର୍ଷା ଶୁଣୁଛି କିନ୍ତୁ ଓ କରୁନି। ନିର୍ବାକ ଆଉ ନିସ୍ତେଜ ଏ ଝିଅକୁ ଏମିତି ଯନ୍ତ୍ରଣାସିକ୍ତ କରିଛି ପାତରୋଗ। ବୃନ୍ଦାବନଙ୍କ 3 ଝିଅ ଭିତରୁ ବର୍ଷା ସବାସାନ। 2008 ମାର୍ଚ୍ଚ 5 ତାରିଖରେ ବର୍ଷା ଜନ୍ମ ହେଲା, କିନ୍ତୁ 2 ମାସ ପୁରିନି ବାତର ଶିକାର ହେଲା। ବାସ୍, ତାପରେ କ'ଣ ହେଲା ଶୁଣନ୍ତୁ ବାପାର ମୁହଁରୁ। 2 ମାସର ଜନ୍ମ ହେବା 2 ମାସ ପରେ ତାକୁ ଫିକ୍ସ ମାରିଲା। ମୁଁ ତାକୁ ଏଇ ଛୋଟ ଅଣନଡ଼ିଆ ଡାକ୍ତରଖାନାରେ ତାକୁ ମୁଁ 3 ବର୍ଷ ଖଣ୍ଡେ 4 ବର୍ଷ ଖଣ୍ଡେ ଟ୍ରିଟମେଣ୍ଟ କଲି। ମୁଁ ପଚାରିଲି, ମୁଁ କହିଲି ସାର୍ ଇଏ ଅକ୍ସନ୍ ଫକ୍ସନ୍ ଖୋଲିଦେଲା ପରେ କେତେ ଦିନ ମୋ ପିଲା ଡେଡ଼୍ ହେଇଯିବ ନା 3 ଦିନ ଭିତରେ ଡେଡ଼୍ ହେଇଯିବ। ସେଠୁ ଆସିକି ମୁଁ ଘରେ 3 ଦିନ ଭିତରେ ରଖିଲି, କିଛି ଆଜକୁ 3 ବର୍ଷ ହେଲା। ସେ ବର୍ତ୍ତମାନ ବି ମୋର ପଡ଼ିକି ରହିଛି, କିଛି ହେଉନି। ଡାକ୍ତର କହିଲେ 3 ଦିନ, ହେଲେ 3 ବର୍ଷ ହେଲା ବର୍ଷାକୁ ବିଛଣାରେ ଜିଆଇ ରଖିଛନ୍ତି ବାପା ମା ଆଉ ବୁଢ଼ୀ ମା, ଏମିତି ଖୁଆଇ ଦେଉଛନ୍ତି। ବର୍ଷା ଖାଉନି ତ ଖାଲି ଢୋକି ଦେଉଛି। ସ୍ନାୟବିକ ପ୍ରତିକ୍ରିୟା ଶୂନ୍ୟ ବର୍ଷା ପାଇଁ ଖାଲି ଯାହା ଡହଳ ବିକଳ ହେଉଛନ୍ତି ଏ ଚାରି ପ୍ରାଣୀ ମଣିଷ। ଝିଅକୁ ଛାଡ଼ି ଦିନ ମଜୁରୀ ପାଇଁ ଆଉ ଯାଇପାରୁନି ବାପା। ବର୍ଷାର ଭିନ୍ନକ୍ଷମ ମାସିକ 300 ଟଙ୍କାର ଭତ୍ତା ଆଉ ବୁଢ଼ୀମାଙ୍କୁ ମିଳୁଥିବା 25 କିଲୋ ସରକାରୀ ଚାଉଳରେ ପେଟ ପୁରୁଛି ଏ 5 ପ୍ରାଣୀ ପରିବାରର। ଦାରିଦ୍ର୍ୟର ଇସ୍ତାହାର କେତେ ଦର୍ଦ୍ଦନାକ ତାହା କହି ହେଉନି କି ସହି ବି ହେଉନି। 2 ବର୍ଷ ହେଲା 2.5 ବର୍ଷ ହେଲା ଏଠି ପଡ଼ିଛି, ପଇସା ପତ୍ର କିଛି ନାହିଁ, ଆଣିଲେ ଖାଇବୁ ନହେଲେ ନାହିଁ। ଅଭାବରେ ମୋ ଝିଅ ଟିକେ ପଠେଇ ଦେଇଛି ମାମୁଁକୁ, ଆଉ ଗୋଟିଏ ଗାଁ ସ୍କୁଲରେ ପଢୁଛି, ତାକୁ ବି ଚୁଡ଼ା ପାଉଡର ଟିକେ ଦେବାକୁ ବି ମୋ ପାଖରେ ପଇସା ପତ୍ର କିଛି ନାହିଁ। ସରକାର କିଛି ତ ସାହାଯ୍ୟ ଦେଲେନି, ପିଲାଟାକୁ ହିଁ ଧରିକି ଆଣିକି ପକେଇଛି। ଆଉ ପଡ଼ିଛି ତ ପଡ଼ିଛି, 2 ବର୍ଷ ହେଲା ପତି 2.5 ବର୍ଷ ହେଲା ପଡ଼ିଛି ସେଟା। ଆଉ କେମିତି ଚାଲିବେ, ମୂଲ ଲାଗିଲେ ଚାଲିବେ, ମୂଲ ତ ନାହିଁ କି ବାତି ନାହିଁ। ଗୋଟିଏ ଝିଅ ମାମୁଁ ଘରକୁ ଛାଡ଼ି ଦେଇଛି ଅଭାବ ଯୋଗୁଁ, ଆଉ ମୁଁ ତ ମା ବୁଢ଼ୀ ବଇଛି, ସେ 25 କିଲୋ ଚାଉଳ ମିଳୁଛି ବୋଲି ସେଥିରୁ ଗୋଟିଏ ଭାତ କୋଷିକି ଚଳୁଛୁ, ଆଉ କ'ଣ କରିବୁ। ବିକ୍ରି ସରିଲାଣି ସୁନା ଅଳଙ୍କାର, ବନ୍ଧା ପଡ଼ିଲାଣି ଜମିବାଡ଼ି। ବର୍ଷାକୁ ଭଲ କରିବା ଆଶାରେ ବାପା ମା ସର୍ବସ୍ୱ ସାରିଦେଲେଣି। ବର୍ଷାକୁ ଦେଖିଲେ ଗାଁ ଲୋକଙ୍କ ଆଖିରୁ ବି ନିଗିଡ଼ି ଆସୁଛି ଲୁହ। ବର୍ଷା କେମିତି ଭଲ ହେବ ସେଥିପାଇଁ ସରକାରଙ୍କୁ ନେହୁରା ହୋଇଛନ୍ତି ଗ୍ରାମବାସୀ। ବାପା ମା ସଦାବେଳେ ଟେକିକି ନେବେ, ଟେକିକି ଆଣିବେ,
ଯାହାକି ବାପା ମାଆଙ୍କ ଉପରେ ବୋଝ, ସେ ଦିନକ ପରି କୁଆଡ଼େ କାମକୁ ଯାଉନାହାନ୍ତି, ସେମାନେ ଚଳିବେ କେମିତିଆ? ତାର କିଛିଟା ବିଚାର କରିବେ ଆଉ କ'ଣ। ଖାଉନି, ଖାଲି ତଣ୍ଟିରେ ତାକୁ ଗଳିଆ ହେଇକି ଦିଆଯାଉଛି, ସେ ଖାଇବା ବି ଜାଣିପାରୁନି। ଏତେ ଯୋଜନା ତ ସରକାର ବାହାର କରୁଛନ୍ତି, ଆମେ ଟିଭିରେ ଦେଖିପାରୁଛୁ। ଆମ ପିଲାଙ୍କୁ ସେମିତି ଟିକେ ସାହାଯ୍ୟ କଲେ ଆମ ପିଲା ଟିକେ କେମିତି ଭଲ ରହିବ, ସରକାର ତରଫରୁ କିଛିଟା ମିଳୁ ତାକୁ ଟିକେ। ଗୁଲୁଗୁଲିଆ ଝିଅର ନାଁ ଗେହ୍ଲାରେ ବାପା ମା ଦେଇଥିଲେ ବର୍ଷା ରାଣୀ। ହେଲେ ଦୈବକୁ ଦେଖ, ବର୍ଷା ମୁହଁରୁ ଛଡ଼ାଇ ନେଲା ହସ। ଚିକିତ୍ସା ବିଜ୍ଞାନରେ କ'ଣ ବର୍ଷା କଷ୍ଟର ଉପଶମ ନାହିଁ? ସରକାରୀ ଯୋଜନା ଭିତରେ କ'ଣ ବର୍ଷା ପାଇଁ ଆର୍ଥିକ ସହାୟତାର ବ୍ୟବସ୍ଥା ନାହିଁ? ଏସବୁ ପ୍ରଶ୍ନ ନୁହେଁ, ବରଂ ବର୍ଷାର ବାପା ମାଆଙ୍କ ମନରେ ଏହି ଟିକକ ଆଶା କେବେଠାରୁ ବସା ବାନ୍ଧି ରହିଛି। ଜଣେ କି ଦୁଇ ଜଣ ନୁହେଁ, ପୁରା ଗାଁଟା ଯାକ ରୋଗାକ୍ରାନ୍ତ। ପିଲାଠୁ ବୟସ୍କ ବୃଦ୍ଧ ବୃଦ୍ଧା ସମସ୍ତଙ୍କୁ କବଳିତ କରୁଛି କିଡ୍ନି ରୋଗ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ କାଶୀପଲା ଗାଁର ଏକ କଷଣ ବିଗତ କିଛି ବର୍ଷ ଭିତରେ 14 ଜଣ ପ୍ରାଣ ହରାଇଲେଣି। କାହିଁକି ବ୍ୟାପୁଛି କିଡ୍ନି ରୋଗ? କ'ଣ ଏହାର ନିରାକରଣ? ଲୋକଙ୍କ ଭିତରେ ଦାନା ବାନ୍ଧିଥିବା ଏସବୁ ପ୍ରଶ୍ନର ଉତ୍ତର ବି ଏଯାଏଁ ମିଳିନି। କିଶୋରୀ ବୟସରେ କଷ୍ଟ, ଆଉ ଏ କଷ୍ଟ ଦେଉଛି କିଡ୍ନି ରୋଗ। ଖଟିଆରେ ଶୋଇ ରହିଛି ପାର୍ବତୀ, ଆଖିରୁ ନିଗିଡ଼ି ଆସୁଛି ଯନ୍ତ୍ରଣାର ଲୁହ। ମାତ୍ର 18 ବର୍ଷ ବୟସରେ ପାର୍ବତୀ ଏକ ପ୍ରକାର ପଙ୍ଗୁ ହୋଇଯାଇଛନ୍ତି। ପାର୍ବତୀଙ୍କ ପରି ଅବଶ ହୋଇ ଆସିଲାଣି ସରଳାଙ୍କ ସମଗ୍ର ଶରୀର। ବୟସର ଅପରାହ୍ନରେ ପହଞ୍ଚିଥିବା ସରଳାଙ୍କୁ ଅଧିକ କଲବଲ କରୁଛି କିଡ୍ନି ରୋଗ। ଚଲାବୁଲା କରିପାରୁନାହାନ୍ତି। ନୂଆପଡ଼ା ଖଡ଼ିଆଳ ବ୍ଲକ କାଶୀପଲା ଗାଁର ପାର୍ବତୀ ସରଳାଙ୍କ ପରି ଆହୁରି ଅନେକ ବର୍ଷ ବର୍ଷ ଧରି କିଡ୍ନି ରୋଗରେ କବଳିତ ହେଉଛନ୍ତି। ଅଳ୍ପ ବୟସରେ ହାତ ଗୋଡ଼ ବଙ୍କା ହୋଇଯାଉଛି, ଦୁର୍ବଳ ହୋଇଯାଉଛି ହାଡ଼। ଚିକିତ୍ସା ପାଇଁ ଗୋଟିଏ ଡାକ୍ତରଖାନାରୁ ଆଉ ଗୋଟିଏ ଡାକ୍ତରଖାନାକୁ ଦୌଡ଼ୁଛନ୍ତି। କିଛି ଲୋକ ତ ବାଧ୍ୟ ହୋଇ ପଡ଼ୋଶୀ ଛତିଶଗଡ଼ କିମ୍ବା ଆନ୍ଧ୍ରକୁ ଯାଇ ଚିକିତ୍ସିତ ହେଉଛନ୍ତି। ଦୈନିକ ଔଷଧ ଖାଇଲେ ଯାଇ ବଞ୍ଚି ହେଉଛି। 10 ବର୍ଷ କିଡ୍ନି ରୋଗ ହେଇଗଲା ନା, ଟିଟଲାଗଡ଼ ନେ ଚେକ୍ ହେଲି, ବୁର୍ଲା ଚେକ୍ ହେଲି, ୱାଲ୍ଟର ଚେକ୍ ହେଲି, ଆର୍ ସମ୍ବଲପୁର ଚେକ୍ ହେଲି। ଏବେ ବର୍ତ୍ତମାନ ଦିନକେ 40-50 ଟଙ୍କାର ମାନେ ଔଷଧ ଖାଇଲେ ମୋର ଜୀବନଟା ରହିଛି। ଲୋକମାନେ ସବୁକେ କିଡ୍ନି ବେମାର ହେଇଯାଉଛେ, ସେମାନେ କେତେ କେତେ ଖର୍ଚ୍ଚା କଲେ ନା, ଯେଇ ତେଇ ଭୁତି କଟା କରି କରି ବି ସେମାନେ ରୋଗୀ ଯତ୍ନ ହେଲେ ବି ନେଇ ଛାଡ଼ୁଛେ। ସରକାର ତ ଯେନ୍ ବି ଆସିଲେ ବି ହଁ କରୁଛନ୍, କିଏ ଶୁଣବାର ନେଇ, କିଏ କିଛି କହବାର ନେଇ, ଆଉ କିଛି ସହଯୋଗ ବି ନେଇ କରବା। ଆପଣ ଶୁଣିଲେ ଚକିତ ହେବେ ଯେ ଗତ କିଛି ବର୍ଷ ଭିତରେ ଗାଁର 14 ଜଣ କେବଳ କିଡ୍ନି ରୋଗରେ ପ୍ରାଣ ହରାଇଲେଣି। ଗାଁରେ ଏବେ 50ରୁ ଅଧିକ କିଡ୍ନି ରୋଗରେ ଆକ୍ରାନ୍ତ, 16 ଜଣଙ୍କ ଅବସ୍ଥା ସଙ୍ଗୀନ, ସେ ଭିତରୁ ଅଧିକାଂଶ କମ୍ ବୟସର ପିଲା। ଲୋକେ ସନ୍ଦେହ କରୁଛନ୍ତି ପିଇବା ପାଣି ଯୋଗୁଁ ବ୍ୟାପୁଛି ଏ ରୋଗ। ଗାଁ ପାଖ ନଦୀରୁ ପାଣି ଆଣି ଲୋକେ ପିଉଛନ୍ତି, ହୁଏତ ସେହି ପାଣି ହିଁ କିଡ୍ନି ରୋଗର କାରଣ ହୋଇପାରେ ବୋଲି ଲୋକେ ସନ୍ଦେହ କରୁଛନ୍ତି। ତେଣୁ ପାଇପ୍ ଯୋଗେ ପାଣି ଯୋଗାଣ ପାଇଁ ଗ୍ରାମବାସୀ ଦାବି କରୁଛନ୍ତି। ଏକଥା ସେମାନେ ଜିଲ୍ଲାପାଳଙ୍କୁ ମଧ୍ୟ ଅନେକ ଥର ଜଣାଇଛନ୍ତି, କିନ୍ତୁ ଏଯାଏଁ କୌଣସି ବ୍ୟବସ୍ଥା ହୋଇନାହିଁ। 14 ଜଣ ଅଲରେଡ଼ି ମୃତ୍ୟୁବରଣ କରିସାରିଲେଣି କିଡ୍ନି ରୋଗ ଯୋଗୁଁ, ଆଉ ବର୍ତ୍ତମାନ 16 ଜଣ ଆକ୍ରାନ୍ତ ଅଛନ୍ତି। ତ ଆମର ଏନ୍ତା ସରକାରକେ ବହୁତ ଥର ଜଣା ହେଉଛେ, କିନ୍ତୁ ତାର କିଛି ସ୍ଥାୟୀ ପ୍ରତିକାର ସରକାର ନେଇ କରବାର। ତ ଆମର ଗ୍ରାମବାସୀ ତରଫରୁ ସରକାରକେ ଅନୁରୋଧ ଯେ ଆମର ଯେତେ ବି କିଡ୍ନି ପେସେଣ୍ଟ ଅଛନ୍, ତାଙ୍କର ଲାଗି ସରକାର ସାହାଯ୍ୟ ଦିଅନ୍, ନହେଲେ ଗରିବ ମାନେ ଯେନ୍ ମାନେ ଅଛନ୍ ସେମାନେ ଆରୁ ବହୁତ ଜଲ୍ଦି ମୃତ୍ୟୁମୁଖରେ ପଡ଼ବେ। ସେମାନେ ଆମର ଗାଁରେ ବହୁତ କିଡ୍ନି ରୋଗମାନେ ଅଛନ୍, ସେମାନେ 12-13 ଜଣ ଖରାପ ହେଇଗଲେ ନା, ତାପରେ ଆମେ ଭାବୁଛୁ ଯେ ପାଣି ଲାଗି ଏନ୍ତା ହଉଛେ ବୋଲିକରି, ପାଣି ସପ୍ଲି ହଉ ବୋଲିକରି ଆମେ କେତେ ରଡ଼ୁଛୁଁ। ଆରୁ ନଦୀ ପାଣି ଦେଲେ ବାକି ଭଲ ଲାଗୁଛେ ଶରୀରକେ, ଆରୁ ବଡ଼ି ନ ପାନ୍ ପିଇବ ବେଲେ ଶରୀର ସାରା ଦରଦ ହଉଛେ। କାହିଁକି ବ୍ୟାପୁଛି କିଡ୍ନି ରୋଗ? ନିର୍ଦ୍ଦିଷ୍ଟ କାରଣ କେହି ଖୋଜି ନାହାନ୍ତି। ବିଶେଷଜ୍ଞ ଡାକ୍ତରଙ୍କ ମତରେ ପିଇବା ପାଣି ହୋଇପାରେ ପ୍ରମୁଖ କାରଣ। ପ୍ରଶାସନ କହିଛି କିଡ୍ନି କବଳିତ କାଶୀପଲା ଗାଁକୁ ଯିବ ସ୍ୱତନ୍ତ୍ର ଟିମ୍, ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥାର ଅନୁଧ୍ୟାନ କରାଯିବ।
କିଡ଼ନୀ ରୋଗ ୟା ଉପରେ ମେଡ଼ିକାଲ କଲେଜରୁ ବି ଆସି ଅନୁଧ୍ୟାନ କରିଗଲେ, ଆମର ବି ଟିମ୍ ଯାଇକରି କରୁଛନ୍ତି। ଆମର ଏଇଠି ତିନିଟା ଡାୟାଲିସିସ୍ ୟୁନିଟ୍ ବସିବାର ଅଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ଯେଉଁଠିକି ଲୋକମାନଙ୍କୁ ଫ୍ରିରେ ଡାୟାଲିସିସ୍ କରିବା ପାଇଁ ସୁବିଧା କରି ଦିଆଯିବ। ଯେଉଁଟା ବାହାରେ ଯାଇକି ଖର୍ଚ୍ଚାନ୍ତ ହେଉଛି ସେଗୁଡ଼ାକ ହେବ ନାହିଁ। କାଶିଫଲା ଗାଁ ପାଇଁ ମାଡ଼ି ଆସୁଛି ଅକାଳ ମୃତ୍ୟୁ। କିଏ କେତେବେଳେ କିଡ଼ନୀ ରୋଗର ଶିକାର ହେଉଛି ଜଣାପଡ଼ୁନାହିଁ। ରୋଗର ମୂଳ କାରଣ ଓ ତାର ନିରାକରଣ ପାଇଁ ଏବେ ଜିଲ୍ଲା ପ୍ରଶାସନକୁ ନେହୁରା ହୋଇଛନ୍ତି ଗାଁ ଲୋକେ। ମଣିମା ଶୁଣିମା ହେଉ କାର୍ଯ୍ୟକ୍ରମରେ ଏବେ ସମୟ ହୋଇଛି ଏକ ବିରତିର।